हाय फ्रेंड्स, ମୁଁ ରେଶ୍ମା। ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ମଧୁର ବଚନ ଦ୍ୱାରା ସବୁବେଳେ ମିଠା ଭାଷା କହିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ, ତା ସେ ବିଷୟକୁ ନେଇ ମୁଁ ଆଜି ଗୋଟେ ଭିଡ଼ିଓଟେ ଆଣିଛି। ଯଦି ପସନ୍ଦ ଆସେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଭିଡ଼ିଓକୁ ଆଦୌ ଆପଣମାନେ ସ୍କିପ୍ କରି ଦେଖନ୍ତୁ ନାହିଁ, ତ କିଛି ବି ବୁଝିପାରିବେନି। ଭିଡ଼ିଓଟିକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। କଥାରେ ଅଛି, ବାନ୍ଧି ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ଆମର ନର୍ମାଲ କେଶକୁ ଆମେ ସୁନ୍ଦର ଦେଖାଯିବା ପାଇଁ ବହୁତ ପ୍ରକାର ସାଜସଜ୍ଜା କରି ଆମେ ତାକୁ ଯଦି ବାନ୍ଧିବା ତ ଆମ ମଥାଟି ବହୁତ ସୁନ୍ଦର ଦେଖାଯାଏ। ଏବେ ଜାଣିବା କଥା କହିବା ବିଷୟରେ। ଆମେ କଥା ତ ବହୁତ ପ୍ରକାର କହୁ। କଥା ଆମେ କେମିତି କହିବା, କେଉଁଠି କହିବା ଉଚିତ, କେତେବେଳେ କହିବା ଉଚିତ, କେଉଁ ସମୟରେ କହିବା ଉଚିତ, ସେସବୁର ଧ୍ୟାନ ଦେବା ଆବଶ୍ୟକ। ସେ ସବୁର ଯିଏ ଧ୍ୟାନ ଦେବା ଶିଖି ଯାଇଛି, ସେ ସବୁର ଧ୍ୟାନ ରଖି ଯିଏ ଭଲ କଥାଟି କହିବା ଶିଖିଛି, ସେ ହିଁ ଭଲ ମଣିଷ ହୋଇପାରିଛି। ଈଶ୍ୱରଙ୍କ ପାଖରେ ସେ ହିଁ ପ୍ରିୟ ହୋଇପାରିଛି। କାହିଁକି ନା ସେ କାହାରି ମନକୁ କେବେ କଷ୍ଟ ଦେଇନଥାଏ, କାହାର ଆତ୍ମାକୁ ଆଘାତ ଦେଇନଥାଏ। ଈଶ୍ୱର ତ ସବୁବେଳେ କହିଛନ୍ତି, ଯିଏ ଅନ୍ୟକୁ କଷ୍ଟ ଦିଏ, ଅନ୍ୟର ଆତ୍ମାକୁ କଷ୍ଟ ଦିଏ, ସିଏ ବି ଗୋଟିଏ ପାପୀ। ଆମେ କୌଣସି ହତ୍ୟା କଲେ କି କାହାର ଚୋରି କଲେ ଏଇଟାକୁ ପାପ କୁହାଯାଏ, କି ଅଧର୍ମ ବିଚାର ଧର୍ମ ମନରେ ଆସକ୍ତ ରଖିଲେ ସେଟାକୁ ପାପ କୁହାଯାଏ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଭାଗବତର ବାଣୀରେ କହିଛନ୍ତି ଯେ ଯିଏ ଅନ୍ୟର ଆତ୍ମାକୁ କଷ୍ଟ ଦିଏ ସିଏ ବି ଗୋଟେ ପାପୀ। ତ କଥା ତ ଆମେ ବହୁତ ପ୍ରକାର କହୁଥାନ୍ତି, କିନ୍ତୁ ତାର କଥା କହିବାର ସ୍ଥାନ, କାଳ, ପାତ୍ର କେତେ ଧ୍ୟାନ ଦେବା ଉଚିତ ସେ ବିଷୟରେ ଆଜି ଆମେ ଜାଣିବା। ସବୁଠି ଆମେ ସ୍ଥାନ, କାଳ, ପାତ୍ରକୁ ଧରି କଥା କହୁଥାନ୍ତି ନା ଆମେ ଏପଟ ସେପଟ କଥା କହିଥାନ୍ତି। ଆମେ ମାଆଙ୍କ ପାଖରେ ଗୋଟିଏ କଥା କହିଥାନ୍ତି, ଶାଶୁଙ୍କ ପାଖରେ ଆଉ ଗୋଟିଏ କଥା କହିଥାନ୍ତି, ଆମ ନିଜ ବାପା ପାଖରେ ଅଲଗା କଥା କହିଥାଏ, ମାନେ ଅଲଗା କଥାବାର୍ତ୍ତା କହିଥାନ୍ତି, ଆଉ ଶ୍ୱଶୁରଙ୍କ ପାଖରେ ଅଲଗା କଥାବାର୍ତ୍ତା କହିଥାନ୍ତି। ନିଜ ପୁଅକୁ ଆମେ ଅଲଗା କଥାବାର୍ତ୍ତା କହିଥାନ୍ତି, ନିଜ ମାନେ ଜ୍ୱାଇଁଙ୍କୁ ଅନ୍ୟ କଥାବାର୍ତ୍ତା କହିଥାନ୍ତି। ସେହିପରି ସ୍ଥାନ, କାଳ, ପାତ୍ରରେ ଆମେ କିପରି ଧ୍ୟାନ ରଖି କଥା କହିବା। ଯିଏ ସ୍ଥାନ, କାଳ, ପାତ୍ରକୁ ଦେଖି ଧ୍ୟାନ ରଖି କଥା କହିପାରେ, ସେ ସବୁ ସ୍ଥାନରେ ଭଲ ହୋଇଯାଇଥାଏ। ତ ଆମେ ସ୍ଥାନ, କାଳ, ପାତ୍ରର କେତେ ଧ୍ୟାନ ଦେଇ କଥା କହିବା ଉଚିତ। ଆମେ ସ୍ଥାନ, କାଳ, ପାତ୍ରର ସବୁଦିନ ପ୍ରତିଦିନ ଧ୍ୟାନ ରଖିବା ଉଚିତ। ଆମର ଗୋଟିଏ ପଦେ କଥା, ମାନେ ମଣିଷର ଗୋଟିଏ ପଦେ କଥା ଜଣର ଶୀର୍ଷରେ ଏତେ ସ୍ଥାନରେ ପହଞ୍ଚାଇ ଦିଏ, ଜଣେ ପୁରା ଗାଁକୁ, ଜଣେ ପରିବାରକୁ ନଷ୍ଟ କରିଦିଏ। ଆଉ ଗୋଟିଏ ପଦ ଜଣ ଏତେ କ୍ଷତି, ମାନେ ଏତେ ଉନ୍ନତି କରାଇ ଦିଏ, ତ ଜଣେ ରାଜ ସିଂହାସନ ବି ଅଧିକାର କରନ୍ତି। ସୃଷ୍ଟିରେ ଅନେକ ଜୀବ ଅଛନ୍ତି, କେହି ବି ମଣିଷ ପରି ଭାବି ବିଚାରି କଥା କହିପାରନ୍ତି ନାହିଁ। କେବଳ ମଣିଷ ହିଁ ଭାବି ବିଚାରି କଥା କହିପାରେ। ଆମର ବଚନ, ମାନେ ଆମର ସୁମଧୁର କି ଆମର କଡ଼ା ବଚନ ଆମର ଭାଗ୍ୟକୁ କିପରି ବଦଳାଇ ଦିଏ, ଆସନ୍ତୁ ଜାଣିବା। ମୁଁ ଦୁଇଟି ଉଦାହରଣ ଦେଉଛି। ଗୋଟିଏ ମହର୍ଷି ଦୟାନନ୍ଦ ଥିଲେ। ମହର୍ଷି ଦୟାନନ୍ଦ ଅଜମୀରରେ ପ୍ରବଚନ ଦେଉଥିଲେ। ସେଠାରେ ତହସିଲଦାର ଗୀତ ଗାଇବାକୁ ଆସିଥିଲେ। ଜଣେ ତହସିଲଦାର ଗୀତ ଗାଇବାକୁ ଆସୁଥିଲେ। ପ୍ରଥମ ଥର କରି ତହସିଲଦାର ଗୀତ ଗାଉଛନ୍ତି, କିନ୍ତୁ ବହୁତ ଭଲ ଭାବରେ ଗୀତଟେ ଗାଇଲେ। ମହର୍ଷି ପ୍ରଶଂସା କଲେ, ପିଠିକି ଆଉଁସି ତାଙ୍କର ବହୁତ ପ୍ରଶଂସା କଲେ। ଲୋକମାନେ ସମସ୍ତେ, ତହସିଲଦାର ଗଲା ପରେ ଲୋକମାନେ ମହର୍ଷିଙ୍କୁ କହିଲେ, ମହର୍ଷି ତହସିଲଦାର ଜମା ଭଲ ଲୋକ ନୁହଁ, ସେ ତାଙ୍କ ସ୍ତ୍ରୀ ପିଲା
କୁ ଛାଡ଼ି ଦେଇଛନ୍ତି, ମଦ୍ୟପାନ କରୁଛନ୍ତି। ତା ପରଦିନ ପୁଣି ପ୍ରବଚନ ହେଲା। ତହସିଲଦାର ଆସିଲେ, ମହର୍ଷି ବି ଥିଲେ। ତହସିଲଦାର ମହର୍ଷିଙ୍କ ଭେଟ ହେଲା ପରେ ମହର୍ଷି କହିଲେ, ଚାଲ ପ୍ରବଚନ ସରିସାରୁ ତୁମ ସହିତ ମୋର କଥା ଅଛି। ତା ପ୍ରବଚନ ସରିଲା। ତହସିଲଦାରଙ୍କୁ ମହର୍ଷି କହିଲେ, ତୁମେ ହୀରା ସ୍ୱତ୍ତେ ପଙ୍କରେ ପଡ଼ିଛ। ପଦଟେ ଛୋଟିଆ ଲାଗିପାରେ ସାଙ୍ଗମାନେ, ପଦଟେ ହୀରା ସ୍ୱତ୍ତେ ପଙ୍କରେ ପଡ଼ିଛ। ଏହି କଥାଟି ତହସିଲଦାରଙ୍କର ହୃଦୟରେ ଏତେ ସ୍ପର୍ଶ କଲା, ତାଙ୍କ ହୃଦୟ ଭିତରେ ଏତେ ଭେଦ କଲା ତୀର ପରି। ସେ ଖାଲି ଭାବିଲେ, ପାଗଳ ପରିଆ ଖାଲି ଭାବିଲେ, କ'ଣ ହୀରା ସ୍ୱତ୍ତେ ପଙ୍କରେ ପଡ଼ିଛି। ତ ଭାବିଲେ ଯେ ସତରେ ମୁଁ ହୀରାଟିଏ, ତହସିଲଦାର ଚାକିରି କରିଛି, ତଥାପି ମୁଁ ମୋ ନିଜ ଜୀବନକୁ ବର୍ବାଦ କରିଦେଇଛି। କାହିଁକିନା ସେ ନିଜ ପିଲା ଛୁଆକୁ ଛାଡ଼ି ଦେଇଥିଲେ, ସତରେ ଛାଡ଼ି ଦେଇଥିଲେ। ଲୋକମାନେ ଭୁଲ ଭାଲ କହୁନଥିଲେ, ସତରେ ସେ ଛାଡ଼ି ଦେଇଥିଲେ। ମଦ୍ୟପାନ ସତରେ କରୁଥିଲେ। ଯାହା ମଦ ମାନେ ପିଉଥିଲେ, ସେ ମଦ ବୋତଲ କଲେ, ଘର ଭାଙ୍ଗା ଭାଙ୍ଗି କଲେ, ଘର ଦ୍ୱାରା ଜିନିଷପତ୍ର ଏପଟ ସେପଟ କଲେ। କିଛି ସମୟ ସ୍ଥିର ହୋଇ ବସିଲେ, ଚିନ୍ତା କଲେ, ସତରେ ଭୁଲ ହେଇଛି ବୋଲି ଅନୁତାପ କଲେ। ଅନୁତାପ ପରେ ସ୍ତ୍ରୀ ପାଖକୁ ଫୋନ କଲେ, କହିଲେ ମୋର ଭୁଲ ହୋଇଛି, ଆଉ ଚାଲ ଆମେ ପୁଣି ନୂଆ ସଂସାର କରିବା। ଏପରି କରିଲା ପରେ ସ୍ତ୍ରୀଙ୍କୁ ନେକ୍ସଟ ଦିନ ଧରି ଆସିଲେ ହେରି ତାଙ୍କ ବାପ ଘରୁ। ଧରି ଆସିଲା ପରେ ନେକ୍ସଟ ଦିନ ପୁଣି ପ୍ରବଚନ ହେଲା। ମହର୍ଷି ଆସି ବସିଛନ୍ତି, ଲୋକମାନେ ବି ବସିଛନ୍ତି, ତହସିଲଦାରଙ୍କୁ ଖୋଜୁଥିଲେ। ତହସିଲଦାରଙ୍କୁ ଚାହିଁ ବସିଛନ୍ତି, ଗୀତ ଗାଇବା ପାଇଁ ଆଉ କେହି ନାହାନ୍ତି, ତହସିଲଦାର ହିଁ ଆସୁଥିଲେ ଗୀତ ଗାଇବା ପାଇଁ। ତ କିଛି ସମୟ ବିତିଗଲା ପରେ ତହସିଲଦାର ପହଞ୍ଚିଲେ। ପାଗଳ ପରିଆ ହେଇ ପହଞ୍ଚିଛନ୍ତି। ସିଧା ଆସି ମହର୍ଷିଙ୍କର ଗୋଡ଼ ତଳେ ପଡ଼ିଗଲେ। କହିଲେ, ମହର୍ଷି, ଆପଣଙ୍କର ଗୋଟିଏ ପଦେ କଥା ମୋତେ ଆଜି ହୀରା ପରିଣତ କରିଦେଲେ। ତ ଦେଖିଲେ ତ ସାଙ୍ଗମାନେ, ମହର୍ଷିଙ୍କର ଗୋଟିଏ ବ୍ୟବହାର ମାନେ ଏମିତି କଥାଟିଏ ତାଙ୍କର ପରିବାରକୁ ଏକ କରିଦେଲା। ସ୍ତ୍ରୀ ଧନ୍ୟବାଦ ଦେଲେ, ଛୋଟ କୁନି ପିଲାଟେ ବି ଧନ୍ୟବାଦ ଦେଲା। ତ ଆମେ ସବୁବେଳେ ମଧୁର ବଚନ କହିବା ଦରକାର, ମଧୁର ବଚନ ଆଉ ଭଲ ବ୍ୟବହାର କହିବା ଦରକାର। ମୁଁ ପୁଣି ଆଉ ଗୋଟେ ଉଦାହରଣ ଦଉଛି। ଏଇଟା ମହାଭାରତ ପୁରାଣରୁ ଆସିଛି ଉଦାହରଣଟି। ମହାଭାରତ ପୁରାଣରେ ମହାଭାରତରେ ଦ୍ରୌପଦୀ ଦୁର୍ଯ୍ୟୋଧନକୁ କହିଥିଲେ, ଅନ୍ଧର ପୁତ୍ର ଅନ୍ଧ ଅଟେ। ଦୁର୍ଯ୍ୟୋଧନକୁ ଏହି କଥାଟି ଏତେ ଆଘାତ ଲାଗିଥିଲା ଯେ ସେ ମହାଭାରତ ଯୁଦ୍ଧ ପରି ଏମିତି ଗୋଟେ ଯୁଦ୍ଧଟିଏ ହୋଇଗଲା ସେଇ ପଦ କଥାଟିଏରେ। ତ ଆମେ ସବୁବେଳେ ଭାବି ବିଚାରି କଥା କହିବା ଦରକାର। ମଣିଷ ଜନ୍ମ ହେଉ ହେଉ କଥା କହି ଶିଖିନଥାଏ। ମିନିମମ୍ ତାକୁ କଥା କହିବାକୁ, ପରଫେକ୍ଟ କଥା କହିବାକୁ 4 ବର୍ଷ ଲାଗିଯାଏ। 4 ବର୍ଷ କଥା କହିବାକୁ ଲାଗେ, କିନ୍ତୁ 10 ବର୍ଷ ପରେ ସେ ଭାବି ବିଚାରି କେଉଁଠି କେମିତି ଆଉ କିପରି କହିବ, ତାକୁ ସାରା ଜୀବନ ଲାଗିଯାଏ 10 ବର୍ଷ ଠାରୁ। ତ ଆମେ ସବୁବେଳେ କୌଣସି ନା କୌଣସି କଥା କୁହନ୍ତୁ, କିନ୍ତୁ 100 ଥର ଭାବିବା ଦରକାର। ଆମର ଶୁଣିବା ପାଇଁ 2ଟି କାନ ଥାଏ, ସେ 2 କାନ ଆମର ସବୁବେଳେ ଭଲ ମଧୁର ବଚନ ଶୁଣିବା ପାଇଁ ପସନ୍ଦ କରେ, କିନ୍ତୁ ଆମର କହିବା ପାଇଁ ଗୋଟିଏ ଜୀବ ଥାଏ। ଜୀବ କାଳେ ଏପଟ ସେପଟ କଥା କହିଦବ, କାଳେ ଭୁଲ ଭଟକା ତାର ହୋଇଯିବ, ସେଥିପାଇଁ ଭଗବାନ ତାକୁ 32ଟି ପହର ଜଗେଇଛନ୍ତି। 32ଟି ପହର ଥିବା ସତ୍ତ୍ୱେ ଜୀବ ଏପରି ଏପଟ ସେପଟ କଥା କହିଦିଏ। କେତେବେଳେ କାହାର ଘର ନଷ୍ଟ ହୋଇଯାଇଥାଏ, କେତେବେଳେ କାହାର ଜୀବନ ସୁଧାରି ବି ହୋଇଯାଇଥାଏ। ତ ଏବେ ଆମେ ଜାଣିବା କଥା ସ୍ଥାନ କାଳ ପାତ୍ର ଦେଖି କେମିତି କହିବା। ଗୋଟିଏ ଝିଅଟିଏ ବାହା ହୋଇନି, ତ ବାହା ହେଇସାରିଲା ପରେ ସେ ଅଲଗା କଥାବାର୍ତ୍ତା କୁହେ, ଆଉ ବାହା ହେବା ପୂର୍ବରୁ ଅଲଗା କଥାବାର୍ତ୍ତା କହିଥାଏ। ଏଇଟାକୁ ହିଁ କୁହନ୍ତି ସ୍ଥାନ କାଳ ପାତ୍ର। ଆଉ ଏବେ ଆମେ ଜାଣିବା ଯେ ଆମେ କୁହନ୍ତି ସେ ଲୋକଟିକୁ କଥାବାର୍ତ୍ତା ଜମା ଜଣା ନାହିଁ, ତାକୁ ମଧୁର ବଚନ ହିଁ ଜଣା ନାହିଁ। ଏହା ଆମର ଭାବିବା ହିଁ ଭୁଲ। କେମିତି ଜଣା ନାହିଁ?
ଗୋଟିଏ ଝିଅଟିଏ ଆଉ ଗୋଟିଏ ପୁଅଟିଏ, ମାନେ ଗୋଟିଏ ନାରୀ ଆଉ ପୁରୁଷ। ନାରୀ ଭିତରେ 4ଟି ଗୁଣ ଥାଏ, ପୁରୁଷ ଭିତରେ ବି 4ଟି ଗୁଣ, ମାନେ 4ଟି ଅଭିନୟ ଥାଏ। ନାରୀର ହେଲା ମା, ଭଉଣୀ, ସ୍ତ୍ରୀ, ଝିଅ। ପୁରୁଷ ହେଲା ବାପା, ଭାଇ, ପୁଅ ଆଉ ସ୍ୱାମୀ। ତ ଆମେ ସ୍ୱାମୀକୁ ଯାହା କୁହନ୍ତି, ବାପାଙ୍କୁ ସେ ପ୍ରକାର କଥାବାର୍ତ୍ତା କୁହନ୍ତି ନା? ଆମେ ସ୍ତ୍ରୀଙ୍କୁ ଯାହା ଯେପରି କଥାବାର୍ତ୍ତା କୁହନ୍ତି, ମାଆକୁ ସେପରି କଥାବାର୍ତ୍ତା କୁହନ୍ତି। ଠିକ୍ ତ ସେଇପରି ପୁଅ ଆଗରେ ପୁଅର କଥା, ଆଉ ମା ଭଉଣୀ ସବୁ ବିଚାରି ଭାବି ତ କଥା କୁହେ, ତ ସେ ଜାଣିପାରେ ନାହିଁ କେମିତି ଆମେ ଭାବୁଛନ୍ତି। ମଣିଷ ଜାଣିପାରେ, ତାକୁ ମଧୁର ବାଚନ ଆସେ, ଆମେ ଏମିତି ଭାବିବାଟା ହିଁ ଭୁଲ। କିନ୍ତୁ ଆମେ ଆମର ଭାଷା, ଆମର କଥାକୁ ସୁଧାରିବା ଦରକାର। କୌଣସି ବ୍ୟକ୍ତିଙ୍କ ମନରେ କଷ୍ଟ ଦେବା କଥା ହିଁ ନୁହେଁ, କାରଣ କଷ୍ଟ ଦେଲେ ତାର ଆତ୍ମାକୁ କଷ୍ଟ ହୋଇଥାଏ, ଆଉ ଆତ୍ମାକୁ କଷ୍ଟ ହେଲେ ଆମକୁ ପାପ ଲାଗିଥାଏ। ଜଣଙ୍କର ଆତ୍ମାକୁ କଷ୍ଟ ଦେବା ଅଧିକାର ଆମର ନାହିଁ। ତ ସବୁବେଳେ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ତ ଆପଣମାନେ ସବୁବେଳେ ମିଠା ବଚନ କୁହନ୍ତୁ, ସବୁବେଳେ ସ୍ଥାନ କାଳ ପାତ୍ର ଦେଖି କଥାବାର୍ତ୍ତା କୁହନ୍ତୁ। ମିଠା ବଚନ ବୋଲି ନୁହେଁ ଯେ ଆମେ ସଦାସର୍ବଦା ଜଣେ ଆମକୁ ଅନ୍ୟାୟରେ ବିରୋଧ କଲେ ଆମେ ତାକୁ ହସି ହସି ସହିଯିବା, ସେମିତି ନୁହେଁ। ସହିବାଟା ବି ପାପ, ତ ସହିବା ମୁଁ କହୁନି, କିନ୍ତୁ ସବୁବେଳେ ଭଲ କଥାବାର୍ତ୍ତା କହିବା ଶିଖନ୍ତୁ। ମିଠା ବଚନ କହିବା ଦ୍ୱାରା ଆମେ ଭଗବାନଙ୍କର ଆଶୀର୍ବାଦ ଲାଭ ପାଇପାରିବା, ଭଗବାନଙ୍କ ନିକଟରେ ଆମେ ସ୍ଥାନ ପାଇପାରିବା। ସବୁବେଳେ ମିଠା ବଚନ କହିବା ଶିଖନ୍ତୁ, ମିଠା ବଚନ ଦ୍ୱାରା ଭଗବାନଙ୍କୁ ପାଆନ୍ତୁ। ଯିଏ ମିଠା ବଚନ କହିପାରିଛି ସିଏ ହିଁ ତ ଶ୍ରେଷ୍ଠ ହେଇପାରିଛି, ତାକୁ ହିଁ ତ ଦୁନିଆ ଭଲ କହେ। ତ ଆମେ କାହିଁକି ମିଠା ବଚନ କହିବାନି? ତ ମିଠା ବଚନ କୁହନ୍ତୁ, ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପାଆନ୍ତୁ, ଶ୍ରୀକୃଷ୍ଣଙ୍କର ସ୍ଥାନ ପାଆନ୍ତୁ।